ବୌଦ୍ଧ ବ୍ଲକ ତାଳସରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ମଧ୍ୟ ଇଂରାଜୀ ବିଦ୍ୟାଳୟ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଗବେଷଣା କେନ୍ଦ୍ର ଓ ବିଜୟ ୟୁଥ୍ କ୍ଲବ ପକ୍ଷରୁ ହୋଇଥିବା 2 ଦିନିଆ ପିଣ୍ଡ ବ୍ରହ୍ମାଣ୍ଡ ମହାଯଜ୍ଞର ଉଦ୍ଯାପନୀ ଦିବସରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଦ୍ୱିତୀୟ ଦିବସରେ ପ୍ରଥମ ପର୍ଯ୍ୟାୟରେ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ନୟନ ମହାନ୍ତିଙ୍କ ନେତୃତ୍ୱରେ ସୁସ୍ଥ ଓ ନିରୋଗ ରହିବା ପାଇଁ ଯୋଗର ବିଭିନ୍ନ କୌଶଳ ଶିକ୍ଷା କରିଥିଲେ। ଏହାପରେ ପ୍ରାୟ ସହସ୍ରାଧିକ ଛାତ୍ରଛାତ୍ରୀ, ଜନସାଧାରଣଙ୍କୁ ନେଇ 5 କିଲୋମିଟର ବ୍ୟାପୀ ମାନବ ଶୃଙ୍ଖଳ ଅନୁଷ୍ଠିତ ହୋଇ ପିଣ୍ଡ ବ୍ରହ୍ମାଣ୍ଡ ପଞ୍ଚଭୂତ ତତ୍ତ୍ୱ ଉପରେ ସଚେତନ କରାଯାଇଥିଲା। ଏହାପରେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜିତ କୁମାର ମେଣ୍ଡିଲିଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଆଲୋଚନା ରୂପେ ଅଧିବକ୍ତା ସୁଧୀର କର୍ଣ୍ଣ, ଅଶୋକ ସାହୁ, ପ୍ରାକ୍ତନ ଅଧ୍ୟାପକ ବାସୁଦେବ ପାତ୍ର, ଶୁଭପ୍ରସାଦ ପଣ୍ଡା, ପ୍ରବୀର କୁମାର ଦାସ ଯୋଗଦେଇ ପିଣ୍ଡ ବ୍ରହ୍ମାଣ୍ଡର ତାତ୍ପର୍ଯ୍ୟ ଓ ଏହା ପଞ୍ଚଭୂତରେ ଲୀନ ହୋଇ ମୋକ୍ଷ ପ୍ରାପ୍ତି ହେବାର ତାତ୍ପର୍ଯ୍ୟ ଉପରେ ଦୃଢ଼ ମତ ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ସଂଗ୍ରାମପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭରତ ମେହେରଙ୍କ ଅଧ୍ୟକ୍ଷତାରେ ଉଦ୍ଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପରେ ସରକାରୀ ବନ ସଂରକ୍ଷକ ମୀନାକ୍ଷୀ କୁମ୍ରା ରୂପରେ ଯୋଗ ଦେଇ ପ୍ରାକୃତିକ ଭାରସାମ୍ୟ ରକ୍ଷା କରିବାକୁ ହେଲେ ବ୍ୟାପକ ବୃକ୍ଷରୋପଣ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଉପରେ ଶିକ୍ଷାବିତ୍ ଶମ୍ଭୁଗିରି, ପ୍ରାକ୍ତନ ପ୍ରାଧ୍ୟାପକ ବାସୁଦେବ ପାତ୍ର ଓ ଶମ୍ଭୁଭୂଷଣ ପଣ୍ଡା, ଅଧ୍ୟାପକ ଡକ୍ଟର ପ୍ରବୀଣ କୁମାର ଦାସ ଓ ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଚାନ୍ଦ ପ୍ରମୁଖ ଯୋଗ ଦେଇ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ପିଣ୍ଡ ଓ ବ୍ରହ୍ମାଣ୍ଡ ଉପରେ ଅବଗତ ହୋଇ ନଚିକେତା ଭଳି ଛାତ୍ର ସୃଷ୍ଟି ହେବାକୁ ପରାମର୍ଶ ଦେଇଥିଲେ। ଗପ ମାଧ୍ୟମରେ ରାମାୟଣ ମହାଭାରତକୁ ନେଇ କର୍ମଫଳ କିପରି କର୍ତ୍ତା ପାଖକୁ ପହଞ୍ଚିଥାଏ ବକ୍ତବ୍ୟରେ ପ୍ରଦାନ କରିଥିଲେ। ଏହି ଅବସରରେ ସାମ୍ବାଦିକତା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଅଲେଖିକା ପୃଷ୍ଟି ଓ କୃତି କଳାକାର ଓ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ସହିତ ସମ୍ମାନିତ କରାଯାଇଥିଲା। ଶେଷରେ ଯଜ୍ଞ କମିଟିର ଉଦ୍ୟୋକ୍ତା ଚିତରାମ ପଟ୍ଟନାୟକ, ନିରଞ୍ଜନ ମେହେର, ସମିତି ସଭ୍ୟା ସତ୍ୟଭୀମା ସେଠୀ ଓ ବିଦ୍ୟାଳୟ ସମୂହର ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀ ଓ ଜନସାଧାରଣ ଉପସ୍ଥିତିରେ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ଦେଇ ମହାଯଜ୍ଞକୁ ପରିସମାପ୍ତି କରାଯାଇଥିଲା। ଶେଷରେ ଶିକ୍ଷକ ବସନ୍ତ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ କୃଷ୍ଣ କିରିମିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।